ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏକ ଏଜୁକେସନ ଖବର। ଦେଖନ୍ତୁ, ସ୍ପେଶାଲ ଓଟେଟ୍ ପାଇଁ ଆପଣଙ୍କର ସିଲାବସ୍ ଆସିଯାଇଛି। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା କଟକ, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଓଟେଟ୍ ପାଇଁ ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍ ଆସିଯାଇଛି। ତ ଦେଖନ୍ତୁ, ପେପର 1ରେ ଆପଣଙ୍କର କ'ଣ କ'ଣ ରହୁଛି। ପେପର 1ରେ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ କ୍ୱେଶ୍ଚିନ୍ ଆସିବ 30 ମାର୍କ। ଆପଣଙ୍କର 30 କ୍ୱେଶ୍ଚିନ୍ର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରେ ଦେବେ। ସେଇଭଳି ଲାଙ୍ଗୁଏଜ ଆପଣଙ୍କର ଭାଷା ଅଛି, ଉର୍ଦ୍ଦୁ ଅଛି, ହିନ୍ଦୀ, ତେଲୁଗୁ, ବେଙ୍ଗଲୀର 30 ମାର୍କ ଆସିବ। ସେଇଭଳି ଲାଙ୍ଗୁଏଜ 2 ଦେଖନ୍ତୁ, ଆପଣଙ୍କର ଇଂଲିଶ ଯାହାକି 30 ମାର୍କ ଆସିବ। ମ୍ୟାଥମେଟିକ୍ସ ଦେଖନ୍ତୁ 30 ମାର୍କ ଆସିବ। ସେଇଭଳି ଏନଭାରମେଣ୍ଟାଲ ସାଇନ୍ସ ସବୁ 30 ଆସିବ। ସବୁଗୁଡ଼ିକ ଆପଣଙ୍କର ଏଇଚ୍ ସବଜେକ୍ଟ area 20 question will be set contains 10 question from pedagogy। ଦେଖନ୍ତୁ, କଣ୍ଟେଣ୍ଟ ଆପଣଙ୍କର ଆସିବ 20 ମାର୍କ ଏବଂ ପେଡାଗୋଜିରେ ଆସିବ 10 ମାର୍କ। ମୋଟ ଆପଣ ଦେଖନ୍ତୁ କେତେ ମାର୍କର କ୍ୱେଶ୍ଚିନ୍ ଆସୁଛି। ପେପର 1 ମୋଟ ଆପଣଙ୍କର 150 ମାର୍କର କ୍ୱେଶ୍ଚିନ୍ ଆସିବ। ସେଇଭଳି ଦେଖନ୍ତୁ, ପେପର 2ର ଦେଖନ୍ତୁ, ପେପର 2ରେ କମ୍ପଲସରି ଦେଖନ୍ତୁ ଦେଇଛି ଚାଇଲ୍ଡ ଡେଭଲପମେଣ୍ଟ 30 ମାର୍କ, 30 କ୍ୱେଶ୍ଚିନ୍ ବୋଲି ଡେଭଲପମେଣ୍ଟ ପେଡାଗୋଜିରେ ଆସିବ। ସେଭଳି ଲାଙ୍ଗୁଏଜ ଦେଖନ୍ତୁ 30 କ୍ୱେଶ୍ଚିନ୍ ଆସିବ, ଯେଉଁଥିରେ କି ଆପଣଙ୍କର 20ଟି ରହିବ କଣ୍ଟେଣ୍ଟ ବେସ୍ ଏବଂ 10ଟି ରହିବ ଆପଣଙ୍କର ପେଡାଗୋଜି। ସେଇଭଳି ଇଂଲିଶ ଦେଖନ୍ତୁ, କମ୍ପଲସରିରେ 30 ମାର୍କ ରହିବ ଆପଣଙ୍କର ଇଂଲିଶ କ୍ୱେଶ୍ଚିନ୍। ଦେଖନ୍ତୁ, ଇଏ ଥିଲା ପେପର 2ର କମ୍ପଲସରି। ସେଇଭଳି ଅପସନାଲ ଦେଖନ୍ତୁ, ମ୍ୟାଥମେଟିକ୍ସ ଆଣ୍ଡ ସୋସିଆଲ ସାଇନ୍ସ। ଯେଉଁମାନେ ମ୍ୟାଥମେଟିକ୍ସରେ କରିବେ, ଯେଉଁମାନେ ସୋସିଆଲ ସାଇନ୍ସରେ କରିବେ, ସେଇମାନଙ୍କ ପାଇଁ ଅପସନାଲ ଅଲଗା ଅଲଗା ରହିଛି। ତ ମ୍ୟାଥମେଟିକ୍ସ ସାଇନ୍ସ ପାଇଁ ଦେଖନ୍ତୁ 60 ମାର୍କସ୍ ଆସିବ। 30 କ୍ୱେଶ୍ଚିନ୍ ଇଚ୍ ଫ୍ରମ୍ ଦି ମ୍ୟାଥ ଆଣ୍ଡ ସାଇନ୍ସ। ଆପଣଙ୍କର 30 ମାର୍କ ସାଇନ୍ସ ଏବଂ 30 ମାର୍କ ଗଣିତ ବିଷୟରେ ଆସିବ, ଯେଉଁଥିରେ କି ଆପଣଙ୍କର ମ୍ୟାଥରେ ଦେଖନ୍ତୁ ସେଇ 20 ରହିବ ଆପଣଙ୍କର କଣ୍ଟେଣ୍ଟ ବେସ୍ ଏବଂ 10 ରହିବ ଆପଣଙ୍କର ପେଡାଗୋଜି। ସାଇନ୍ସରେ ମଧ୍ୟ ସେଇ 20 ରହିବ ଆପଣଙ୍କର କଣ୍ଟେଣ୍ଟ ବେସ୍ କ୍ୱେଶ୍ଚିନ୍ ଏବଂ 10 ମାର୍କ ଆପଣଙ୍କର ରହିବ ପେଡାଗୋଜି ମାର୍କ। ସେଇଭଳି ସୋସିଆଲ ସାଇନ୍ସ ଦେଖନ୍ତୁ 60 ମାର୍କ। ଯେଉଁମାନେ ସୋସିଆଲ ସାଇନ୍ସ ଦେବେ ସେମାନଙ୍କ ପାଇଁ ରହିଛି 60 ମାର୍କ। 30 କ୍ୱେଶ୍ଚିନ୍ ଫ୍ରମ୍ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ, 30 କ୍ୱେଶ୍ଚିନ୍ ଫ୍ରମ୍ ଜିଓଗ୍ରାଫି। ତ ସେଥିରେ ମ୍ୟାଥ ଏବଂ ସାଇନ୍ସ ଥିଲା, ଏଥିରେ ଆପଣଙ୍କର ସୋସିଆଲ ସାଇନ୍ସରେ ଆପଣଙ୍କର ଆସିବ ହିଷ୍ଟ୍ରି ଏବଂ ଜିଓଗ୍ରାଫି। ସେଇ ଆପଣଙ୍କର 30 ମାର୍କରୁ ଆପଣ 20 ମାର୍କ କଣ୍ଟେଣ୍ଟ କ୍ୱେଶ୍ଚିନ୍ ଏବଂ 10 ମାର୍କ ଆପଣଙ୍କର ପାଇବେ ପେଡାଗୋଜି କ୍ୱେଶ୍ଚିନ୍। ଦେଖନ୍ତୁ, ସବୁଥିରେ ଆପଣଙ୍କର 150 କ୍ୱେଶ୍ଚିନ୍ ପଡ଼ିବ। ନୋଟ୍ ଦେଖନ୍ତୁ, ଅଲ୍ କ୍ୱେଶ୍ଚିନ୍ସ ଇନ୍ ଇଚ୍ ପେପର shall be multiple choice type for alternative. Only one answer is to be chosen by a candidate। ଆପଣଙ୍କର 4ଟି ଅପସନ ଉତ୍ତର ରହିବ, ଗୋଟିଏ ସେଥିରୁ ଆପଣ ବାଛିବେ ଠିକ୍ ଉତ୍ତରଟି। ଏ ହେଉଛି ଆପଣଙ୍କର ପେପର 1 ହେଉ କି 2 ହେଉ, ଆପଣଙ୍କର 150 ମାର୍କ କ୍ୱେଶ୍ଚିନ୍ର ଉତ୍ତର ଦେବେ। ତ କମ୍ପ୍ଲିଟ୍ ସିଲାବସ୍ ଦେଖନ୍ତୁ, ଆପଣଙ୍କର ତଳେ ଦେଇଛି କ୍ୱାଲିଫାଇ ମାର୍କ ମଧ୍ୟ ଦେଇଛି 60% ଆପଣମାନଙ୍କର କ୍ୱାଲିଫାଇ ମାର୍କ। ତ 190 ମାର୍କ ହେଇଯାଉଛି ଟେଟ୍ ଏକ୍ଜାମିନେସନର 60%। candidate who scored 60% or more OTET examination consider OTET pass। ଅର୍ଥାତ୍ ଆପଣଙ୍କୁ 90 ମାର୍କ ରଖିବାକୁ ପଡ଼ିବ। ସେଇଭଳି candidate belong to SC ST OBC physically handicapped 50%। ଯେଉଁମାନେ ଆପଣଙ୍କର SC ST OBC ପାଇଁ ସେମାନଙ୍କୁ 50% ଆପଣଙ୍କର ପାସ୍ ମାର୍କ ରହୁଛି। ସେଇଭଳି ସ୍ପେଶାଲ ଓଟେଟ୍ ଦେବାକୁ ଚାହୁଁଛନ୍ତି ସେମାନେ ଆପଣଙ୍କର ଅଥରିଟି ଠାରୁ ଏକ ଆପ୍ଲିକେସନ ଲେଖିକି ଦେବାକୁ ପଡ଼ିବ। ତେଣୁ ସେଇ ଆପ୍ଲିକେସନଟି ଦେଖନ୍ତୁ ଆପଣଙ୍କର କେମିତି ଲେଖିବେ ଏବଂ ତାର ଫର୍ମାଟ୍ ଆସିଯାଇଛି। ଅଫିସ୍ ଅଫ୍ ଦି ଆପଣଙ୍କର ଅଫିସର ନାଁ ଲେଖିବେ, ଅଫିସ୍ ଅଫ୍ ଦି କେଉଁଠାରେ ଲେଖିବେ, ଲେଟର ନମ୍ବର ଲେଖିବେ, ଡେଟ୍ ଲେଖିବେ, ତାପରେ ଟୁ ହୋମ୍ ଇଟ୍ ମେ ବି କନସର୍ନ। ଦେଖନ୍ତୁ, ଆପଣ ଆପଣଙ୍କର ନାମ ଲେଖିବେ, ଆପଣ କେଉଁଠି କାମ କରୁଛନ୍ତି ଦେଖନ୍ତୁ, ଦିସ୍ ଇଜ୍ ସାର୍ଟିଫାଏ ଶ୍ରୀ ଶ୍ରୀମତୀ କୁମାରୀ ଆପଣ ନାଁ ଲେଖିଲେ, ଆପଣ କେଉଁଠି କାମ କରୁଛନ୍ତି ଲେଖିଲେ, ଡେଜିଗ୍ନେସନ୍ ଆପଣ ଲେଖିଲେ, ଆର୍ଟ କୋଉ ସ୍କୁଲ ଲେଖିଲେ, ଏଜ୍ ହର ଡେଟ୍ ଜଏନିଂ ସର୍ଭିସ୍ ଡେଟ୍ ଲେଖିବେ, ସ୍କୁଲ ଇନ୍ ହ୍ୱିଚ୍ ସି ଇଜ୍ ୱାର୍କିଂ ଇଜ୍ ଡ୍ୟାସ୍ କୋଉଠି ଲେଖିବେ, ଗଭର୍ଣ୍ଣମେଣ୍ଟ ଏଡେଡ୍ କି ଏଡେଡ୍ ସ୍କୁଲ ଅଣ୍ଡର ଅଲ୍ଟରନେଟିଭ୍ କଣ୍ଟ୍ରୋଲ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା। ଆପଣ ଲେଖିବେ ୟୁଡାଇସ୍ ନମ୍ବର ଲେଖିବେ, ବିଏସ୍ସି କୋଡ୍ ଲେଖିବେ,
ଏତିକି ଲେଖି ସାରିଲା ପରେ ଆପଣ ସାର୍ଟିଫାଇଡ୍ ହେଇଛି ଇସ୍ୟୁ ପ୍ରପୋଜ ଦ ରେଜିଷ୍ଟ୍ରେସନ ଫର ଦ appearing at the special OTT 2025 concerned teacher। ଏଠି ଆପଣଙ୍କର ଅଥରିଟିଙ୍କର ସିଲ୍ ସିଗ୍ନେଚର ରହିବ। ଏଠି ଆପଣଙ୍କର ରହିବ ଯୋଉମାନେ କରୁଛନ୍ତି ସେମାନଙ୍କର ସିଲ୍ ସିଗ୍ନେଚର ରହିବ। ସିଲ୍ ସିଗ୍ନେଚର ଅଫ୍ ଦି କମ୍ପୋନେଣ୍ଟ ଅଥରିଟି। ଯୋଉ ସାର୍ ମାନେ କଣ୍ଟିନ୍ୟୁ କରିଥିବେ ଟ୍ରେନିଂ ସେ ସମୟରେ ଆପଣମାନେ ତାଙ୍କ ମାନଙ୍କ ପାଇଁ ମଧ୍ୟ ଆପଣଙ୍କର ଲେଟରଟି ଅଛି। ଅଫିସ ଅଫ୍ ଦି ଆପଣ ଲେଖିବେ, ନମ୍ବର ଡେଟ୍ ଲେଖିବେ, ଆପଣଙ୍କ ନାଁ ଲେଖିବେ, ଆପଣଙ୍କର ଷ୍ଟୁଡେଣ୍ଟ ଇନଷ୍ଟିଟ୍ୟୁସନ ଟେକେନ୍ ଆଡମିସନ କୋଉଠି କୋଉ କୋର୍ସରେ ଲେଖିବେ, କମ୍ପ୍ଲିଟ କୋର୍ସ କମ୍ପ୍ଲିଟ ଲେଖିବେ, କୋଉ ସେସନରୁ କୋଉ ସେସନ, ଏବଂ ସି ଇଜ୍ କଣ୍ଟିନ୍ୟୁଇଂ କୋର୍ସ ଫାଇନାଲ ଇୟର ଆଜ୍ ପର ଦ ଡେଟ୍ ନୋଟିଫିକେସନ ଫର ଦ ଷ୍ଟେଟ୍ 2005 ବୋଲି ସବୁ ଲେଖି ସାରିଲା ପରେ ଫୁଲ୍ ସିଗ୍ନେଚର ଡେଟ୍ ଦେବେ ଆପଣଙ୍କର ହେଡ୍ ଇନଷ୍ଟିଟ୍ୟୁସନର। ଦେଖନ୍ତୁ ସ୍ପେଶାଲ ଓଟିଟି ଦେବା ପାଇଁ ଯୋଉମାନଙ୍କର ସାର୍ଟିଫିକେଟ ଡିସାବିଲିଟି ଥିବ ସେମାନଙ୍କର 40% ରୁ ଅଧିକ ସେମାନେ ଏଇଟାକୁ ଦେଇପାରିବେ। ଦ କ୍ୟାଣ୍ଡିଡେଟ୍ କ୍ୟାନ୍ ବି ଆଭେଲେବଲ୍ ରିକ୍ୱାର୍ସ ଫାସିଲିଟି meant for the VS candidate respect ସ୍ପେଶିଆଲ ଓଟିଟି। ତ ଆପଣମାନେ ଯୋଉମାନଙ୍କର 40% ରୁ ଉର୍ଦ୍ଧ୍ୱ ଥିବ ସେମାନେ ସ୍ପେଶାଲ ଓଟିଟି ଦେଇପାରିବେ। ଦ କ୍ୟାଣ୍ଡିଡେଟ୍ ହାଭିଂ PH ସାର୍ଟିଫିକେଟ ୱିଥ୍ ଡିସାବିଲିଟି less 40% shall be treated as a general candidate। ତ ଯୋଉମାନେ 40% ରୁ କମ୍ ଥିବ ସେମାନଙ୍କୁ ଜେନେରାଲ ଭଳି so the PH candidate not be able to read to write able provide facility as scribe helper for the following guideline। ଦେଖନ୍ତୁ ଯେଉଁମାନେ ଆପଣଙ୍କର ଲେଖି ପଢ଼ି ପାରୁନଥିବେ କିମ୍ବା ଲେଖିପାରୁନଥିବ ସେମାନଙ୍କ ପାଇଁ ଗାଇଡଲାଇନ ଦେଖନ୍ତୁ। ଦ କ୍ୟାଣ୍ଡିଡେଟ୍ ସାଲ୍ ବି ହାଭ୍ ରିପୋର୍ଟ ବିଫୋର ସେଣ୍ଟର ସୁପରିଟେଣ୍ଡେଣ୍ଟ 4 days। ତ ଯୋଉମାନେ ଲେଖିପାରୁନାହାନ୍ତି ସେମାନଙ୍କୁ 4 ଦିନ ପୂର୍ବରୁ ସୁପରିଟେଣ୍ଡେଣ୍ଟକୁ ଜଣାଇବେ with their original PH certificate, handicap certificate ଏବଂ admit card, application playing scribe or helper। ତ ଆପଣ 4 ଦିନ ପୂର୍ବରୁ ଆପଣଙ୍କର ଆଡମିଟ୍ କାର୍ଡ, ଆପଣ ଫିଜିକାଲ ହ୍ୟାଣ୍ଡିକାପ୍ଟ ସାର୍ଟିଫିକେଟ ଦେଖେଇବେ। ଦ ସେଣ୍ଟର ସୁପରିଟେଣ୍ଡେଣ୍ଟ ସାଲ୍ ବି ଆରେଞ୍ଜ ସ୍କ୍ରାଇବ୍ କ୍ୟାଣ୍ଡିଡେଟ୍ ହୁଜ୍ କ୍ୱାଲିଫିକେସନ ସାଲ୍ ଆଜ୍ ବି ଫଲୋସ୍। ସେ ଗୋଟିଏ ଆପଣଙ୍କୁ ସାହାଯ୍ୟକାରୀ ଯୋଗାଡ଼ କରିବେ ଯୋଉମାନଙ୍କର କ'ଣ ଥିବ ପେପର 1ରେ ଷ୍ଟୁଡେଣ୍ଟ ରିଡିଂ କ୍ଲାସ୍ 6 ଯୋଉମାନେ ପେପର 1 ପାଇଁ 10ମ ଶ୍ରେଣୀ ଯାଇ ପଢ଼ିଥିବେ ସେମାନଙ୍କ ପାଇଁ ସାହାଯ୍ୟ କରିପାରିବେ। ଯୋଉମାନେ ପେପର 2 ପାଇଁ +2 ଆର୍ଟ୍ସ ସାଇନ୍ସ ଦେଇପାରିବେ। ତ ଏଇଭଳି ପିଲା ଆପଣଙ୍କର ଯୋଗାଡ଼ କରି ଦେଇପାରିବେ। ଦିସ୍ କ୍ୟାଣ୍ଡିଡେଟ୍ ୱିଲ୍ ବି ଗିଭେନ୍ 50 minute ଟାଇମ୍ ଦେନ୍ ୟୁଜିଂ ଟାଇମିଂ ଅଫ୍ ଦି ଏକ୍ସାମିନେସନ। ତାଙ୍କୁ 50 ମିନିଟ୍ ଅଧିକ ଦିଆଯିବ। ଦ ସେଣ୍ଟର ସୁପରିଟେଣ୍ଡେଣ୍ଟ ସୁଡ୍ ବି କଣ୍ଟାକ୍ଟ କନସର୍ନ ଡିଷ୍ଟ୍ରିକ୍ଟ ଅଫିସର ଦିସ୍ ରିଗାର୍ଡ ସ୍ମୁଥ୍ କଣ୍ଡକ୍ଟ ଏକ୍ସାମିନେସନ କ୍ୟାଣ୍ଡିଡେଟ୍ ଆର୍ ନଟ୍ ଆଲ୍ଡ ହାରାସ୍। କେମିତି ସେ ହାରାସ ନ ହେବ ସେଥିପାଇଁ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରକୁ ସଚେତନ କରିବାର ଆବଶ୍ୟକ ରହିଛି। ଦ ସେଣ୍ଟର ସୁପରିଟେଣ୍ଡେଣ୍ଟ ସାଲ୍ ବି ଫଲୋଇଂ ଡକୁମେଣ୍ଟ ରିଲେଟିଂ କ୍ୟାଣ୍ଡିଡେଟ୍ ପ୍ୟାକେଟ୍ ନମ୍ବର 1 ଦ ଆପ୍ଲିକେସନ ଅଫ୍ ଦି କ୍ୟାଣ୍ଡିଡେଟ୍ ପ୍ରୋଭାଇଡ ହେଲ୍ପ ରାଇଟର କପି ଅଫ୍ ଦ PH ସାର୍ଟିଫିକେଟ ଓଟିଟି ଫର୍ମ IX ସପ୍ଲାଏଡ୍। ସେମାନଙ୍କୁ ଏଗୁଡ଼ିକ ସପ୍ଲାଏ ହୋଇଥିବ। ଦ PH କ୍ୟାଣ୍ଡିଡେଟ୍ ପ୍ରୋଭାଇଡ ହେଲ୍ପର ରାଇଟର ଆଲାଉଡ୍ ଟୁ ଆପିୟର ଏକ୍ସାମିନେସନ ସେପାରେଟ ରୁମ୍ ଅଣ୍ଡର ସୁପରଭିଜନ ଇନଭିଜିଲେଟର। ଜଣେ ସୁପରଭିଜନ କରିବା ପାଇଁ ତାଙ୍କୁ ଅଲଗା ରୁମ୍ ଦିଆଯିବ। ଦ ରିମ୍ୟୁନେରେସନ ୱିଲ୍ ବି ପେଡ୍ ଟୁ ସ୍କ୍ରାଇବ୍ ସେଣ୍ଟର ସୁପରିଟେଣ୍ଡେଣ୍ଟ ବୋର୍ଡସ୍ ରୁଲ୍ସ। ଏବଂ ଯୋଉମାନେ ଲେଖୁଥିବେ ସେମାନଙ୍କ ପାଇଁ କିଛି ଭତ୍ତା ଦିଆଯିବାର ବ୍ୟବସ୍ଥା ମଧ୍ୟ ଆପଣଙ୍କର BSc ବୋର୍ଡ ତରଫରୁ କରାଯାଇଛି।